କହୁଥିଲି ଆଇକି ରୋଷେଇ ପିଟିଲେ କାମ କୁ ଶେଷ ଆଇକି ଆଉ କିଏ କିଏ ମୁଁ ଆଉ କିଏ କିଏ ଆଇଥିଲି ମୁଁ ଜାଣିନାହିଁ। ଚାରି ପାଞ୍ଚ ଜଣ ଆଇକି ମତେ ଜଳି ଦେଲେ। କଣ କୋଉଠି ଏଇଟା? ଛକ ଉପରେ, ଛକରେ, ରାସ୍ତା ସାଇଡ଼ରେ, ରାସ୍ତା ମଝି ଉପରେ, ରୋଡ଼ରେ। କିଏ କିଏ ଏଇଟା କହିଲେ? କାବାବୁ ସମିଶ୍ର ଯୋଉ କାବାବୁ ଯୋଉ କେଟୁଛି ନା ଆଉ ଶେଷ ଦଳିଦେଲେ ଭାଇ ମତେ ଦଳିଦେଲେ ମୋର ଆଗରୁ ଫଟେଇଦେଲେ। ତିନି ଚାରି ଜଣ ଆସିକି ମତେ ଫଟେଇଦେଲେ। କୋଉଠି କୋଉଠି ମାଡ଼ ହେଇଛି? ଛକ ଉପରେ ଭାଇ। କୋଉଠି କୋଉଠି ମାଡ଼ ହେଇଛି? କୋଉଠି କୋଉଠି ଆଗରେ ମାଡ଼ ହେଲେ ମତେ ଦଳିଦେଲେ ପେଟରେ ଆଉ ପିଠିରେ ସବୁ ଦଳିଦେଲେ। ମୋର ପୁରା ଆଉ କିଛି ନାହିଁ, ମୋର ପେନ୍ ସବୁ ସବୁ ଭାଇ।